ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯେଉଁଭଳି ଭାବରେ ମୃତ ଉଲ୍ଲାସ ଜେନାଙ୍କ ଭାଇ ବୋହୂଙ୍କୁ ଅସଦାଚରଣ କରିଛନ୍ତି, ଧମକି ଦେଇଛନ୍ତି, ଏକ ଦୁର୍ଭାଗ୍ୟଜନକ ଘଟଣା ଏହା ପାରାଦୀପ ପାଇଁ। ବିଧାୟକ ହେଲେ ବୋଲି ଗରିବ ମହିଳାଙ୍କ ପ୍ରତି ଏଭଳି ବ୍ୟବହାର କେବେ ବି ବରଦାସ୍ତ କରାଯିବନି। ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ପ୍ରତିଟି ଜାଗାରେ ପାରାଦୀପରେ, କୁଜଙ୍ଗରେ, ରାହାମାରେ ୟାକୁ ବିରୋଧ କରିଛନ୍ତି ଏବଂ ପ୍ରତିବାଦ ମଧ୍ୟ କରିଛନ୍ତି, ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ଆମ ଅଞ୍ଚଳର ମାଆଙ୍କ ପ୍ରତି ସେ ଯେଉଁ ବ୍ୟବହାର କରିଛନ୍ତି, ଯେଉଁ ଦୁର୍ବ୍ୟବହାର କରିଛନ୍ତି, ଯେଉଁ ଅଭଦ୍ରାମୀ ଦେଖାଇଛନ୍ତି, ନିଶ୍ଚିତ ଭାବରେ ମହିଳାମାନେ ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ତାଙ୍କୁ ବିରୋଧ କରିବେ। ଆଜି ମହିଳାମାନେ ଯେଉଁଭଳି ଭାବରେ ତାତିକି ଅଛନ୍ତି, ନିଶ୍ଚିନ୍ତ ସେ ସମ୍ବିତ ରାଉତରାୟଙ୍କୁ ଉଚିତ ଶିକ୍ଷା ଦେବେ। ତାଙ୍କର ବାପା ବିଗତ ଦିନରେ ଆମେ ସମସ୍ତେ ଜାଣିଛେ ମହିଳାମାନଙ୍କୁ କିଭଳି ଦୁର୍ବ୍ୟବହାର କରନ୍ତି, ଅଭଦ୍ରାମୀ ଦେଖାନ୍ତି। ଆଜି ତାର ପୁନରାବୃତ୍ତି ଘଟାଇଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ। ଏହା ତାଙ୍କ ରକ୍ତରେ ଅଛି, ଏହା ଖାନଦାନରେ ଅଛି, ନହେଲେ ବିଧାୟକ ପୁଣି ଆଉ ଥରେ ତାର ପୁନରାବୃତ୍ତି ଘଟାଇ ନଥାନ୍ତେ। ଜଣେ ମା ନ୍ୟାୟ ମାଗୁଛି, ଜଣେ ଭଉଣୀ ନ୍ୟାୟ ମାଗୁଛି, କିନ୍ତୁ ବିଧାୟକ ନ୍ୟାୟ ନ ଦେଇ ତାଙ୍କୁ ଧମକି ଦେଉଛନ୍ତି। ପ୍ରଜାତନ୍ତ୍ରରେ ଭୋଟର ହେଲେ ମାଲିକ, ସେମାନେ ତାଙ୍କୁ ନିର୍ବାଚିତ କରିଛନ୍ତି ତାଙ୍କର ଦୁଃଖ ସୁଖ ବୁଝିବା ପାଇଁ, କିନ୍ତୁ ବିଧାୟକ ଏଠି ତାଙ୍କୁ ଧମକି ଦେଉଛନ୍ତି, ତାଙ୍କୁ ଅସଦାଚରଣ କରୁଛନ୍ତି। ୟାକୁ କେବେ ହେଲେ ବରଦାସ୍ତ କରାଯିବନି। ପାରାଦୀପରେ କେବେ ବି ମା ମାନେ କେବେ ବରଦାସ୍ତ କରିବେନି ଏ ଯେଉଁ ଅସମ୍ମାନ ଏବଂ ତାଙ୍କ ସ୍ୱାଭିମାନରେ ଆଞ୍ଚ ଆସିଲା ଭଳିଆ କଥା ଯେଉଁ ବିଧାୟକ କରୁଛନ୍ତି।